ଥିବା ଅଳିଆ ଡାଲା ସକାଳ ହେଲା ତମ ଦୁଆରେ ଗାଡ଼ି ଲାଗିଲା ଆସରେ ନେଇ ଘରେ ଥିବା ଅଳିଆ ଡାଲା ଅଲଗା କରି ରଖିଛ ସବୁ ପୋତା ଶୁଖିଲା ଗାଡ଼ିରେ ଲଦି ନେଇଯିବେ ମୋ ପଦାକୁ ଭଲା ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ଯେତେ ଦୂରେଇ କମା ଘର ବାହାର ଦାଣ୍ଡ ଦୁଆର ସଫା ରଖିବା ଜୀବାଣୁ ଅଛନ୍ତି ଯେତେ ଦୂରେଇ କମା ପରିବେଶକୁ ପ୍ରଦୂଷଣରୁ ମୁକ୍ତି ରଖିବା ସ୍ୱଚ୍ଛ ଭାରତ ସୁସ୍ଥ ଓଡ଼ିଶା ଗରିବାରେ ଭଲା ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ମିଶିବ ନାହିଁ କେବେ ମାଟିରେ ପଲିଥିନ୍ ପରିବେଶକୁ ଦୂଷିତ କରେ ପ୍ଲାଷ୍ଟିକ ଜରି ମିଶିବ ନାହିଁ କେବେ ମାଟିରେ ପଲିଥିନ୍ ପରିବେଶକୁ ଦୂଷିତ କରେ ପଲିଥିନ୍କୁ ଚାଲରେ ଆମେ ଦୂରେ ଫେରିବା ସ୍ୱଚ୍ଛ ଭାରତ ସୁସ୍ଥ ଓଡ଼ିଶା ଗରିବାରେ ଭଲା ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ରାସ୍ତାଘାଟରେ ଅଳିଆ ଯଦି ଜମା କରିବା ଜାଣି ଶୁଣିକି ରୋଗ ଜୀବାଣୁ ଆମେ କିଣିବା ରାସ୍ତାଘାଟରେ ଅଳିଆ ଯଦି ଜମା କରିବା ଜାଣି ଶୁଣିକି ରୋଗ ଜୀବାଣୁ ଆମେ କିଣିବା ଅଳିଆ ହଟା ଅଭିଯାନକୁ ସଫଳ କରିବା ସ୍ୱଚ୍ଛ ଭାରତ ସୁସ୍ଥ ଓଡ଼ିଶା ଗରିବାରେ ଭଲା ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ପାଣି ଜମିଲେ ବଢ଼ିବେ ମଶା ମାଛି ତ ଆଣିବେ ଡାକି ମାରକ ଦୋଷା ନରଦମା ପାଣି ଜମିଲେ ବଢ଼ିବେ ମଶା ମାଛି ତ ଆଣିବେ ଡାକି ମାରକ ଦୋଷା ଦେଉରେ ଆମେ ଟିକିଏ ସାବଧାନ ହେବା ସ୍ୱଚ୍ଛ ଭାରତ ସୁସ୍ଥ ଓଡ଼ିଶା ଗରିବାରେ ଭଲା ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ମୁଁ ସଫେଇ ବାଲା ବୁଝିଲେ ଶ୍ୟାମ ଭାଇ ଆମ ଗାଁରେ ଆଉ କ'ଣ ସମସ୍ୟା ନାହିଁ ଏଇ ଦେଖୁନୁ ଏ ଆଖପାଖ ଗାଁ ଯେତେ ଅଛି ସବୁ ଆମ ଗାଁ ଉପରେ ନିର୍ଭର କରୁଛନ୍ତି ସକାଳୁ ଏଯାଏ भगवान रक्षा करदेला मत कामड़ कर छाड़ श्याम भाई
କଣ କିଛି ଅସୁବିଧା ହେଇଛି କି? କିଛି ଅସୁବିଧା ନାହିଁ ଯେ ଏ ଭାଉଜ କଣ ଜଲ୍ଦି ଟିକେ ଆସିବାକୁ କହିଥିଲେ କଣ କାମ ଦାମ ଅଛି ବୋଧେ ଆଉ। ଭାଉଜଙ୍କ ଦେହ ପା ଠିକ ଅଛି ତ? ଆଉ ଭାଉଜ ଭଲ ଅଛନ୍ତି। ଆଉ କାମ ଟିକେ ଥିଲା ସେ କହିଥିଲେ ଜଲ୍ଦି ଟିକେ ଆସିବ। ହଉ ହଉ ହଁ ଅଧିକ ଲେଟ୍ କରି ଚାଲ ଚାଲ। କୁନା ଏ କୁନା ଟିକେ ଶୁଣିଲୁ ବାବା କଣ ହେଲା ବୋଉ? ଏ ଅଳିଆ ଗଡା ଟିକେ ଆମ ବାରିପଟ କୂଅ ପାଖରେ ପକେଇ ଦେଇ ଆସିବୁ। ଏଇ ଅଳିଆ ଗୁଡା ଆମ ବାରିପଟେ ନ ପକେଇଲେ ହବନି। ଆମ ସାର୍ କହିଛନ୍ତି ଅଳିଆ ଗୁଡା ନେଇକି ଗୋଟେ କୁଣ୍ଡରେ ପକେଇବ। ଆମେ ବି ଗୋଟେ କୁଣ୍ଡ କରିଦେବା, ଆମେ ସେଇଠି ଅଳିଆ ପକେଇବା। କୁଣ୍ଡ ଗୁଡା କିଏ ବନେଇକି ଏଇନା ପଇସା ଖର୍ଚ୍ଚ କରୁଛି କହିଲୁ? ତୁ ଯା ଯା ଜଲ୍ଦି ଯା, ନହେଲେ ତୋ ବାପା ଆସିଲେ ରାଗିବେ। ହଁ ହଁ ପକେଇ ଦଉଛି। ଇଏ ତ କଥା କେବେ ଶୁଣିଲେନି। ମୁଁ ତାକୁ କହିଥିଲି କି ପାଇଖାନାକୁ ଝାଡ଼ିଯିବା ପାଇଁ, ହେଲେ ସେ କଣ ମୋ କଥା ଶୁଣୁଛନ୍ତି? ଆଜି କହୁଥିଲେ ମୁଁ କୁଆଡେ ପାଣି ନେଇକି ଫୁଲ କରିଦେବି, ହେଲେ ଏଯାଏଁ ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କ କଥା ମୁଁ ବୁଝୁଛି। କୁନା ବୋଉ ଏ କୁନା ବୋଉ କୁନା ବୋଉ। କଣ ହେଲା? କାଇଁ ପାଟି କରି ଡାକୁଛ କହିଲ? ତମକୁ ମୁଁ କହିଥିଲି ସେ ପାଣି ଟାଙ୍କିଟା ଫୁଲ କରିବ, କରିଛ? ହଁ ସେଇ କଥା ତ। ହଉ ଠିକ ଅଛି। କାଇଁ ଯୋଉ ଆମ ନୂଆ ଡ୍ରମ୍ 3ଟା ଅଣା ହେଇଛି, କାଲି ସେଇ ଡ୍ରମ୍ରେ ଆମ କୂଅରୁ ପାଣି କାଢି ଫୁଲ କରିଦେବି। ତାପରେ ତମେ ସେଇ ଡ୍ରମ୍ରୁ ପାଣି କାଢି ତମେ ଯେତେ ଢାଳିବା କଥା ଢାଳ, ଯେତେ ଢାଳ ଯିବା କଥା ଢାଳ, ଯେତେ ଗାଧୋଇବା କଥା ଗାଧାଅ, ପାଣି କାଢି ଯେତେ ଢାଳିବା କଥା ଢାଳ, ସାରି ପାରୁନଥିବ ଯେତେ ଢାଳିବା କଥା ଢାଳ, ସାରି ପାରୁନଥିବ ଢାଳିବା କଥା ଢାଳ, ଯେତେ ସାରି ପାରୁନଥିବ। ହେ, ତମ କଥା ମୁଁ ଶୁଣିପାରିବି। ମୁଁ ଯାଏ ହେଲେ ମୋର କେତେ କାମ। ଓହୋ ରାଗୁଛ କଣ ଯେ? ଏଇ କୁନାର କୁନାରା ମୁଁ କିଛି ଶୁଣ ଶୁଣିନି। ଇଆଡେ ତମେ ରାଗୁଛ କଣ ଯେ? ଏଇ ଶୁଣରେ ମୁଁ କଣ କହୁଥିଲି କେବେ ତମ ପାଇଁ ଗୀତ ଗାଇନି, ଆଜି ତମ ପାଇଁ ପଦେ ଇଚ୍ଛା ହଉଛି ଗାଇବାକୁ, ଟିକେ ଶୁଣ। ହେ, ମୁଁ ଗୀତ ଫିତ କିଛି ଶୁଣିପାରିବିନି। ଆରେ କେତେ କାମ, ମତେ କହିଲେ ଆମେ ଗୀତ ଶୁଣିବୁ। ଶୁଣ ଶୁଣ ଖାଲି ପାଗଳ ତମ ପାଇଁ ଗାଇବ। ହଉ ତାହେଲେ କୁହ। କେତେ ସୁନ୍ଦର କେମିତି ହେଲ, କୋଉ ପାଣିରେ ଗାଧଉଥିଲ, ତମେ ଯୋଉ ନୂଆ କୂଅ ଖୋଲିନ, ସେଇ ପାଣିରେ ବା। କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ। ହ୍ୟାଲୋ, ହଁ ହଁ, ସାବୁନ ସରିଯାଇଛି, ଯାଇକି ଟିକେ ମାର୍କେଟରୁ ସାବୁନ ଧରିକି ଆସିବ। ଓହୋ ମୁଁ ଆଜି ଯାଇକି ମାର୍କେଟରୁ ତମ ପାଇଁ ଡବ ସାବୁନ ନେଇ ଆସିବି। ତାପରେ ତମେ ତ ତାକୁ ଲଗେଇକି ଟିକା କରି ଲଗେଇବ ଆଉ। ହଁ ହଁ, ତମ ଏ କଥା ରଖ। ହେଲେ କୁନା ଆସିଲାଣି, ଯାଅ ଯାଅ ତମେ ମାର୍କେଟ ମୁଁ ଗଲ। ଯାଉଛି ମୋର କାମ ଅଛି। ବୋଉ ବୋଉ ଦେଖିଲୁ ମୋ ହାତ ଗୁଡା କଣ ଫୁଲିଗଲାଣି, ବୋଧେ ମଶା କାମୁଡ଼ିଛନ୍ତି ନା କଣ? ହ୍ୟାଲୋ ହ୍ୟାଲୋ, କଣ ହେଲା? ମଶା କାମୁଡି ଦେଇଛନ୍ତି ତ। ତୁ ସେ ବାରିଆଡେ କାହିଁ ଯାଇଥିଲୁ କହିଲୁ? ସେ ବାରିଆଡେ ତ ତୋ ବାପାଙ୍କର ଯାବତୀୟ ଅଳିଆ, ସେ ପାନ ଡବା, ନଡ଼ିଆ ଖୋଳ, ସେ ସଢେଇ, ଭଙ୍ଗା ମାଠିଆ, ସବୁ ତ ସେଇଠି। ତୁ କାହିଁ ସିଆଡେ ଯାଇଥିଲୁ? ମୁଁ କଣ ନିଜେ ଯାଉଛି କି? ତୋ ପା ନିଜେ କହୁଛୁ ଚାଉଳିଆ ଗୁଡା ପକେଇ ଦେଇକି ଆସିବୁ ବୋଲି। ହଉ ହଉ, ତୁ ଆସିଲୁ ଆସିଲୁ ଗୋଡ ହାତ ଦିଟା କଣ ଦିଟା ଖାଇଦବୁ। ହଁ। କଣ ଡାକୁଛ ଯେ? ତମକୁ ମୁଁ କହିଥିଲି ପାଣି ପୁରେଇବା ପାଇଁ, ପୁରେଇଲ? ହଁ ମୁଁ ତାକୁ ପୁରେଇ ଦେଇଛି। ହଉ ହଉ, ମୁଁ ଯାଏ ଗାଧେଇକି ଆସେ। ହଁ ହଁ, ଆମ ରୋଷେଇ ଘର ନାଳଟା ଜମା ହେଇଗଲାଣି ପାଣି। ତମେ ଟିକେ ତାକୁ ସଫା କରିଦେଲେ ହୁଅନ୍ତାନି? ମାନେ ମୁଁ ସେଇଟା କିଆ ସଫା କରୁଛି? ଏଟା ବର୍ଷା ପାଣିରେ ଆପେ ସଫା ହେଇଯିବନି। ହଉ, ତମ କଥା ରହିଲା। ହଉ, ମୁଁ ଯାଉଛି ଗାଧେଇକି ଆସିବି। ଆଉ ହଁ, ମନେ ପଇଲା, ଆଜି ଲାଇନ ରହିବନି। ତ ଆଜି ଶୀଘ୍ର ଖାଇକି ଶୋଇପଡିବା। ଆଶା ଦିଦି ଯୋଉ ମଶାରୀ ଦେଇଥିଲେ, ସେଟା କିଏ ଲଗେଇବ? ଯୋଉ ଗରମ ହଉଛି, ତାକୁ ମୁଁ ବାନ୍ଧି ବୁନ୍ଧାକି
ଆସିବ। ହଉ ହଉ ମୁଁ ଯାଉଛି। ରମେଶ ଭାଇ, ଓ ରମେଶ ଭାଇ, ରମେଶ ଭାଇ, କୁଆଡ଼େ ଗଲ ମ? ରମେଶ ଭାଇ, ରମେଶ ଭାଇ ତମେ ଏଇଠି? ମୁଁ ତମକୁ ସିଆଡ଼େ ଡାକି ଡାକି ମୋର ତଣ୍ଟି ବସିଲାଣି। ଚାଷ ବାହାର ଝାଡ଼ା ଯିବା। ରମେଶ ଭାଇ, ମୁହଁ ଶୁଖେଇ କେମିତି ବସିଛ? ରମେଶ ଭାଇ, ଆରେ ରମେଶ ଭାଇ ତମ ଦେହ କ'ଣ ଏତେ ତାତି? କ'ଣ ଦେହ ଭଲ ନାହିଁ? କ'ଣ କରିବି ଭାଇ, ଦିନ ଯାକ ଜ୍ୱର, ମୁଣ୍ଡ ବ୍ୟଥା, ଯାହା ଖାଇଲେ ବି ଖାଲି ବାନ୍ତି। ଗୌର ଭାଇ, ଏ ଗୌର ଭାଇ, ରମେଶ ଭାଇ, ଆରେ ଏଠି ଦୁଇ ଜଣ ବସିକି କ'ଣ କରୁଛ? ଆଉ ରମେଶ ଭାଇଙ୍କର କ'ଣ ହେଇଛି? ଆରେ ଶ୍ୟାମ ଭାଇ, ରମେଶ ଭାଇ କ'ଣ କହୁଛନ୍ତି ତାଙ୍କ ଭଲ ନାହିଁ ବୋଲି, ତାଙ୍କ ମୁଣ୍ଡ ବଥଉଛି, ଖାଇଲେ ବାନ୍ତି ହେଉଛି କହୁଛନ୍ତି। ତାହେଲେ ତାର ଅଭିଯୋଗ ଏଠି, ତାହେଲେ ପାଖ ମେଡ଼ିକାଲକୁ ନେବା, ରକ୍ତ ପରୀକ୍ଷା କରିବା, କ'ଣ ହେଇଛି ଦେଖିବା। स्टॉप कर देलो नहीं सरला କୁନା ବୋଉ, एटा मु धरि କୁନା ବୋଉ, ହେଲେ କୁଆଡ଼େ ଗଲୁ? ଆସିଲୁ ଆସିଲୁ କୁନା ବୋଉ। କାଇଁ ପାଠ କରି ଡାକୁଛ କହିଲ? ମୁଁ କେଡ଼େ କେଡ଼େ କାମ କରୁଛି, ତମେ ପାଠ କରିକି ଡାକୁଛ। କୋଉଠି ନିଆଁ ଲାଗିଗଲା ନା ଚୁଲିରେ ଭାତ ହାଣ୍ଡ ଗଳିଗଲା? କାଇଁ ଏତେ ପାଟି କରୁଛ? ଆମେ ବୁଝିଲୁ ଆମ ଗାଁକୁ ଗୋଟେ ରୋଗ ମାଡ଼ି ଆସିଛି, ଡେଙ୍ଗୁ ମ୍ୟାଲେରିଆ ରୋଗ। হ্যাঁ ডেঙ্গু এটা কি রোগ বা? এটা কোন ডেঙ্গা রোগ হুয়ে না ডেঙ্গু হুয়ে? ଆଚ୍ଛା, ଏଇଟା ମଶା କାମୁଡ଼ିଲେ ହୁଏ। ଏଇ ଆମ ଗାଁର ଯୋଉ ରମେଶ ମଉସା, ଏଇ ତାକୁ ବା ଏଇ ରୋଗ ହେଇଛି। ଇଏ ଏବେ ତାକୁ ମେଡ଼ିକାଲରୁ ନେଇକି ଆସୁଛି। মশা কামড়িলে এগুনা বাবা এই রাম কুনাগুরু সকালু জ্বর হয়েছে। সে সকালু কিছু খাইনি, দেহ তাতিরে খই ফুটুଛି। মতে লাগুଛି ତାକୁ ବୋଧେ କ'ଣ ଡେଙ୍ଗୁ ମ୍ୟାଲେରିଆ ହେଇଛି ନା କ'ଣ। ଆଉ ଆମ କୁନାକୁ ବି ଜ୍ୱର ହେଇଯାଇଛି। କାହିଁ ମ୍ୟାଲେରିଆ ତ ହେଇନି। ଚାଲୁ ଚାଲୁ ଦେଖିବା, ନହେଲେ ତାକୁ ଡାକ୍ତରଖାନା ନେଇଯିବା। ହଉ ବାବା ଉଠ ଉଠ। ଏ କୁନା କ'ଣ ପାଇଁ ସ୍କୁଲ ଆସୁନି କି ଲୋ? ତାର କ'ଣ ହେଇଛି କି? ଚାଲ ତା ଘରକୁ ଟିକେ ଯାଇକି ଦେଖା ଆସିବା। ଚାଲୁନ, ମୋର ତ କିଛି କାମ ନାହିଁ, କୁନା ଘର ଆଡ଼େ ବୁଲି ଆସିବା। ଆରେ ମଉସା ନମସ୍କାର। ହଁ ଲୋ ମା, ବୁଢ଼ୀଟେ ହେଇଥା। ଆରେ କୁନା କ'ଣ ପାଇଁ ସ୍କୁଲ ଆସୁନି କି ରେ? ଆରେ ମୋତେ 2 ଦିନ ହେବ ଜ୍ୱର ହେଉଛି ତ, ମୁଁ ଆଉ ସ୍କୁଲ ଯାଇନି, ସେଥିପାଇଁ ଆଜି ଯାଉଛି ଡାକ୍ତରଖାନାକୁ ଟିକେ ରକ୍ତ ପରୀକ୍ଷା କରିଦେଇ ଆସିବି ଆଉ। ହଁ ହଁ, ଏବେ ମ୍ୟାଲେରିଆ ଡେଙ୍ଗୁ ସବୁ ଦେଖିଲାଣି। ଯା, ସେ ମ୍ୟାଲେରିଆ ଡେଙ୍ଗୁର ଟେଷ୍ଟ କରିକି ଆସିବୁ। ହଉ ବୁଝିଲ, ତମେ ଭଲ ଅଛ, ଗାଁକୁ ଆସିଲ, ଆମେ ଟିକେ ଡାକ୍ତରଖାନା ନେଇଯାଉ। ହଁ ହଁ ମଉସା। ବୁଝିଲ କୁନା ବୋଉ, ଆମ କୁନାକୁ ବି ମ୍ୟାଲେରିଆ ହେଇଗଲା। ସବୁ ତମରି ଦୋଷ। କାହାକୁ ଆଉ କ'ଣ କହିବି? ଆମ ଗାଁକୁ କୋଉ ମାଙ୍କର କୋପ ଦୃଷ୍ଟି ପଡ଼ିଲା କେଜାଣି। ଗାଁରେ ଅଧା ଲୋକଙ୍କୁ ଡେଙ୍ଗୁ ମ୍ୟାଲେରିଆ, ଆଉ ଅଧାଙ୍କୁ ଝାଡ଼ା ବାନ୍ତି। ଏଇଟା କୋଉ ମାଆଙ୍କ କୃପା ଦୃଷ୍ଟି ନୁହଁ, ଆମର ତମ 2 ଜଣଙ୍କର ଅବହେଳା ଯୋଗୁଁ ଏସବୁ ହେଉଛି। ଆମ ଘର ପଛପଟେ ଦେଖିଲ କେତେ ସବୁ ଅଳିଆ ଗଦା ହେଇଛି। ସେଇଠି ଯେଉଁ ଏଇଭଳିଆ ବର୍ଷା ହେଲେ ସେଠି ପାଣି ଜମୁଛି, ସେଇଠୁ ମଶା ମାଛି ଆସୁଛନ୍ତି। ଆଉ ମୋତେ ମଶା କାମୁଡ଼ିବାରୁ ମୋତେ ମ୍ୟାଲେରିଆ ହେଉଛି। ଆଉ ଏଠି ମାଆଙ୍କର କ'ଣ ଦୋଷ ରହିଲା? ଚାଲୁନୁ
ସନ୍ଧ୍ୟାବେଳ ହେଲାଣି କୁନା ଘର ଆଡ଼େ ଟିକେ ବୁଲି ଆସିବା। କୁନାଟା ହସ୍ପିଟାଲ ଯାଇଥିଲା, କ'ଣ ତା ଦେହ ପା ହେଇଛି ଟିକେ ବୁଝି ଆସିବା। ଆରେ କୁନା, ତ ରିପୋର୍ଟ କ'ଣ ହେଲା କି? ଆରେ ମୋତେ ମ୍ୟାଲେରିଆ ଜ୍ୱର ହେଇଛି, ଡକ୍ଟର କହିଲେ। ଆରେ ତତେ ମ୍ୟାଲେରିଆ ହলে ଆଉ କାହାକୁ ହବ? ତମ ବାରିଟା ଦେଖିଲୁ କେତେ ଅପରିଷ୍କାର ହୋଇ ପଡ଼ିଛି, କେତେ ଅଳିଆ ଆବର୍ଜନା ପଡ଼ିଛି, ଯୋଉ ମାଠିଆ ଭାଙ୍ଗିକିନା ପଡ଼ିଛି, ସେଥିରେ ପାଣି ଜମିକିନା ମଶା ମାଛି ହଉଛନ୍ତି। ଏଇଥିରୁ ହିଁ ମୋତେ ମ୍ୟାଲେରିଆ ହେଇଥିଲା। ଆଉ ମଶାରୀ ଟାଣିକି ଶୋଉଛ ତ? ନାଇଁ ମଶାରୀ ଟାଙ୍ଗୁନି, ମା କହୁଛି ଗରମ ହେଉଛି, ମଶାରୀଟା ନେଇକି ଆଲମିରାରେ ରଖିଦେଇଛି। ଆଉ ଗୋଟେ ପୁରୁଣା ମଶାରୀ ଥିଲା ଯେ ବାପା ନେଇକି ଡେଲି ମାଛ ମାରିକି ଆଣୁଛନ୍ତି ଆଉ। ସତେ କି ମଉସା ତମେ ମାଛ ମାରି ଖାଉଛ? ଯୋଉ ପାଗଟା ସେମିତି ହେଇଛି ଆଉ। ମୋ ପାଗ ଏ ପାଗ ଅନଉଥା ତମେ ମାଛ ଖାଉଥା। ଆଉ ବର୍ଷା ଋତୁର ନୂଆ ନୂଆ ଜୀବଜନ୍ତୁ ମାନେ ଏ ମଶା ତମ ମଜା ନବ। ମାଉସୀ ତମେ ଶୌଚାଳୟ ବ୍ୟବହାର କରୁଛ ନା ନାଇଁ? କ'ଣ କହିବି ଲୋ ଝିଅ, ତୋ ମଉସା ବା କହୁଛନ୍ତି ଶୌଚାଳୟ ଗଲେ ତାଙ୍କ ଟାଙ୍କି ଫୁଲ ହେଇଯିବ। ଆଗ ମଉସା ମାଉସୀ ଯାହା କହୁଛନ୍ତି ସେସବୁ କ'ଣ ସତ? ହ୍ୟାଲୋ ଝିଅ, ତୁ କ'ଣ ସେ କଥା ବୁଝିବୁ? ଆମେ ହଉଛୁ ପୁରୁଣା କାଳିଆ ଲୋକ, ସେଗୁଡ଼ା ଗୋଟେରା ଆଉ ଗାଁ ଭାଇମାନଙ୍କ ସବୁ ବୋଲି ଖଟି। ସେ ମଜା ଏ ପାଇଖାନା ଭିତରେ ମିଳିବ, ଆଉ ସେ ଢାଳେ ପାଣି ଜାଗାରେ ଏ ପାଇଖାନା ଭିତରେ ବାଲ୍ଟିଏ ପାଣି କିଏ ଖର୍ଚ୍ଚ କରିବ କହିଲ? ମଉସା ତମେ ଆଉ ହବନି। ଏପଟେ ଟାଙ୍କି ଲୋକ କହୁଛ, ଏପଟେ ମଶାରୀରେ ମାଛ ବ୍ୟବହାର କରୁଛ। ଏମିତି ମାଛ ଖାଉଥା ଆଉ ବର୍ଷା ଋତୁରେ ନୂଆ ନୂଆ ଜୀବଜନ୍ତୁ ମାନେ ତମ ରକ୍ତ ଶୋଷି ତମକୁ ଡେଙ୍ଗୁ ମ୍ୟାଲେରିଆ ରୋଗରେ ପୀଡ଼ିତ ହବ। କେବେ ତ ମାନିବେନି ଆଉ। ଆରେ ଶୁଭ ମାନି, ତମେ ଦି ଜଣ ଏଇଠି କ'ଣ କରୁଛ? କ'ଣ ହେଇଛି? ଏଇ ଦେଖୁନୁ କୁନାର ଦେହ ଖରାପ ହେଇଛି। କୁନାର କ'ଣ ହେଇଛି କୁନା ତୋର? ଆରେ ମ୍ୟାଲେରିଆ ଜ୍ୱର ହେଇଛି। ମ୍ୟାଲେରିଆ? ହଁ, ତତେ ହୁଅନ୍ତା ନା କ'ଣ ମତେ ହୁଅନ୍ତା? ମାଉସୀଟା ସବୁଦିନ ଯାଇ ଆମ ବାରିପଟେ ଝାଡ଼ା ବସୁଛନ୍ତି ଆଉ ଅଳିଆ ପକଉଛନ୍ତି। କ'ଣ କହିଲୁ? ମୁଁ କ'ଣ ଏକୁଟିଆ ତମ ବାରିପଟେ ଅଳିଆ ଗଦଉଛି? ଗାଁର ଅଧା ମାଇକିନା ପରେ ତମ ଘର ପଛପଟେ ଅଳିଆ ଗଦଉଛନ୍ତି। ନାଇଁ ମିଛ କଥା କହୁଛ କହିଲ, ତମେ ପୁରା ସବୁଦିନ ଯାଉଛ ମୁଁ ଦେଖୁଛି। ମୁଁ ମିଛ କଥା କହୁନି, ମୁଁ ସତ କହୁଛି। ତୁ କୋଉଠି ଦେଖିଲୁ କହିଲୁ ମୁଁ ଅଳିଆ ନେଇକି ଗଦଉଛି? ଆମ ଘରେ ମୁଁ ରହୁଛି ନା ତମେ ରହୁଛ? ମୁଁ ସବୁଦିନ ଦେଖୁଛି ବା। ହଉ ଛାଡ଼ ସେ କଥା। ମୋର କ'ଣ ଏକୁଟିଆ ଦୋଷ? ନାଇଁ ତମର ଏକୁଟିଆ ଦୋଷ ନୁହଁ। ତମ ପରି ଯୋଉମାନେ ବାହାରକୁ ଝାଡ଼ା ଯାଉଛନ୍ତି ଏବଂ ଅନ୍ୟ ବାରି ଯାଇ ଅଳିଆ ଆବର୍ଜନା ପକାଉଛନ୍ତି ସେଇମାନଙ୍କର ହିଁ ଦୋଷ। ହଉ ଛାଡ଼ ସେ କଥା। କହିଲୁ ଆମେ ଜୀବଜନ୍ତୁ ଆଉ ଏଇ ମଶା ମାଛିଙ୍କଠୁ ବର୍ଷା ଦିନରେ କେମିତି ବଞ୍ଚିବୁ? ହଁ ଶୁଣି ଦେଖ, ଏ ବର୍ଷା ଦିନର ନୂଆ ନୂଆ ରୋଗ ଓ ଜୀବଜନ୍ତୁଙ୍କୁ କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେହି ରୋଗମାନଙ୍କୁ ତାହାକୁ ରକ୍ଷା ପାଇବା ପାଇଁ ହେଲେ ସରକାରଙ୍କ ତରଫରୁ ମିଳିଥିବା ମଶାରୀ ବ୍ୟବହାର କରିବା, ଶୌଚାଳୟ ବ୍ୟବହାର କରିବା, ହାତ ଧୋଇବା, ତଟକା ପନିପରିବା ଖାଇବା, ବାସି ଜିନିଷ ଖାଇବା ନାହିଁ, ଫୁଟା ପାଣି ପିଇବା ଇତ୍ୟାଦି କଥା ମାନିଲେ ଆମେ ସୁରକ୍ଷିତ ରହିବା। ପ୍ରଥମେ ଆମେ ନିଜେ ସଫା ରହିବା, ତାପରେ ରୋଗକୁ ସଫା କରିବା। ଆଉ ହଁ, ଏଇ ବର୍ଷା ଦିନେ ବାହାରକୁ ନ ଯାଇ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଲାଟ୍ରିନ୍ ଯୋଉଟାକୁ ଆମେ ପାଇଖାନା କହୁଛେ ସେଇଟାକୁ ବ୍ୟବହାର କରିବା। କାରଣ ଆମେ ଯଦି ବାହାରକୁ ଯିବା ତାହେଲେ ଆମ ସହିତ ଅନେକ ଜୀବାଣୁ ଆମକୁ ଆସିବ। ତେଣୁ ଆମେ ବାହାରକୁ ନ ଯାଇ ସରକାରଙ୍କ ଦିଆଯାଇଥିବା ପାଇଖାନାକୁ ବ୍ୟବହାର କରିବା ଏବଂ ସୁସ୍ଥ ରହିବା। ହଉ ଆସ ସମସ୍ତେ ସଫା ହେବା। ଆସ ଆମେ ସମସ୍ତେ ନେବା। ଆମ ଘର ଚାରିପାଖ ସଫା ରଖିବା, ମଶାରୀ ଟାଙ୍ଗି ଶୋଇବା ଏବଂ ଆମେ ସଫା ରହିଲେ ରୋଗ ସଫା ହୋଇଯିବ। ଅଳିଆ ଗୁଡ଼ା ଏଣେ ତେଣେ ନ ଫୋପାଡ଼ି ସେ ଦ୍ୱାରା ଦିଆଯାଉଥିବା ଡଷ୍ଟବିନ୍ ୟୁଜ୍ ବ୍ୟବହାର କରିବା ଏବଂ ସଫେଇ ଆପଣେଇବା ରୋଗକୁ ହଟେଇବା। ଧନ୍ୟବାଦ।